ହରିଓମ, ଆଜି ଗୋଟେ ଦିନରେ ମୋର 6ଟା ରିଟର୍ନ ପଳେଇ ଆସିଛି। ଇ କମର୍ସ ରେ ଏ ସେଲ୍ ଯେତିକି ଖୁସି ଲାଗେ, ରିଟର୍ନ ମନକୁ ଅଧିକ କଷ୍ଟ ଦିଏ। ଏସବୁକୁ ବାଦ ଦେଇକି ଆମେ ଆଜିର କାମ ଆରମ୍ଭ କଲୁ। ପ୍ରଥମେ ସମସ୍ତେ ସିଲେଇ ଶିଖିବା ପାଇଁ ଆଜି ଆସି ଯାଇଥିଲେ। ସେମାନଙ୍କୁ ଶିଖେଇବାରେ କିଛି ସମୟ ଦେଲି। ତାପରେ ମୁଁ ଲାଗି ପଡିଲି ମୋ କାମରେ, ମାନେ ମୋ ବିଜନେସ ରେ। ବିଜନେସ ଏ ୱାର୍ଡ ଟା କୋଉମାନଙ୍କୁ ଆଟ୍ରାକ୍ଟ କରେ, ମତେ ଟିକେ କମେଣ୍ଟ ରେ ନିହାତି କହିବେ। ମୁଁ ଯେତେବେଳେ ବି ବିଜନେସ ୱାର୍ଡ କୁହେ କି ଶୁଣେ, ମତେ ଏମିତି ଫିଲ୍ ହୁଏ ଯେ ସେଟା ମୁଁ ଆପଣ ମାନଙ୍କୁ କୌଣସି ୱାର୍ଡ ରେ କହିପାରିବି ନାହିଁ। ଆଉ ମୁଁ ଯେତେବେଳେ ମୋ ବିଜନେସ କାମରେ ଲାଗିଯାଏ, ସେତେବେଳେ ମୁଁ ଦୁନିଆକୁ ଭୁଲିଯାଏ। ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମୁଁ କାମରେ ଏତେ ମଜିଯାଏ ଯେ ମତେ ଆଉ ଅନ୍ୟ କୋଉଥିରୁ ବି ସେତିକି ଖୁସି ମିଳେନି। ଗୋଟେ କଥା କହିବି, ଆମ ଜେନେରେସନ କଥା କହୁଛି, ଓଲ୍ଡ ଜେନେରେସନ କଥା ଛାଡନ୍ତୁ। ଆମ ଜେନେରେସନରେ ମୋ ଏଜ ର ମୋର କିଛି ଜଣ ଫ୍ରେଣ୍ଡ, କିଛି ଜଣଙ୍କ କଥା ତ, ସେମାନଙ୍କ ସହ ମୁଁ ଯେତେବେଳେ ବିଜନେସ କଥା ହୁଏ, ସିଏ ମୋର ବିଜନେସ କରିବାର ଇଚ୍ଛା ଅଛି, ମୋର ଜବ ପସନ୍ଦ ନୁହେଁ। ମୁଁ କଲେଜ ବେଳେ ବି ମୋର କିଛି ସାଙ୍ଗକୁ କୁହେ, ନାଇଁ, ମତେ ବିଜନେସ କରିବା ପସନ୍ଦ, ମତେ ଜବ ପସନ୍ଦ ନୁହେଁ। କେଇ ଜଣ ମୋ ସାମ୍ନାରେ ହସିଛନ୍ତି। କୁହନ୍ତି କି ଜବ ପାଇଁ ଆଜିକାର ଲୋକ ପାଗଳ ହେଇଯାଉଛନ୍ତି, ପିଲାମାନେ କଣ ନାହିଁ କଣ କରିପାରୁଛନ୍ତି ଜବ ପାଇଁ, କିନ୍ତୁ ତତେ କଣ ବିଜନେସ ପସନ୍ଦ? କାହିଁକି ବି ମୁଁ ଜାଣିନାହିଁ, ଛୋଟ ବେଳରୁ ଯେତେବେଳେ ବିଜନେସ ୱାର୍ଡ ଶୁଣିଦିଏ, ମତେ କେମିତି କେମିତି ଫିଲ୍ ହୁଏ। ମତେ ବହୁତ ଆଟ୍ରାକ୍ଟ ଲାଗେ ସେ ୱାର୍ଡ ଟି। ଯେତେବେଳେ କି ମୁଁ ବିଜନେସ ର ମାନେ କଣ ବୁଝିନଥିଲି, ଜବ ର ମାନେ କଣ ବୁଝିନଥିଲି, ଛୋଟ ବେଳରୁ ମତେ ଆଟ୍ରାକ୍ଟ କରେ ବିଜନେସ ୱାର୍ଡ। ତ ମୁଁ କେମିତି ସେ ଇଚ୍ଛାକୁ ମାରି ମୁଁ ଜବ ଲାଇନ ରେ ଯାଇଥାନ୍ତି, ଯୋଉ ଜବ ମତେ ପସନ୍ଦ ନୁହେଁ? ଜବ ମାନେ ଯେକୌଣସି ଜବ ହଉ, ମତେ କିଛି ବି ଜବ ପସନ୍ଦ ନୁହେଁ। ଯେତେବେଳେ ଅନ୍ୟମାନଙ୍କ ମୁହଁରୁ ଏମିତି କଥା ଶୁଣେ, ସେତେବେଳେ ମୁଁ ଭାବେ ଯେ ଏମାନଙ୍କ ମାଇଣ୍ଡ ରେ କଣ ଅଛି। ଖାସ ମୁଁ ଏମାନଙ୍କ ମାଇଣ୍ଡ ଭିତରକୁ ଟିକେ ପଶି ପାରନ୍ତି କି ଯେ ଜବ କୁ ନେଇକି ୟାଙ୍କ ମନରେ କଣ ଚିନ୍ତାଧାରା, ଜବ ରେ କଣ ସାଟିସ୍ଫାକ୍ସନ ଅଛି, ମୁଁ କାହିଁକି ସେଇଟା ଫିଲ୍ କରିପାରୁନି, ଆଉ ଏ ବିଜନେସ ରେ କଣ ଅଛି, ସେମାନେ କାହିଁକି ଫିଲ୍ କରିପାରୁନାହାନ୍ତି। ଏଇ କଥା ମତେ ବେଳେ ବେଳେ ଦ୍ୱନ୍ଦ୍ୱରେ ପକେଇ ଦିଏ। ଯଦି ଆପଣ ମାନଙ୍କ ମନରେ ଏସବୁକୁ ନେଇକି କିଛି ବି ଧାରଣା ଅଛି, ତାହେଲେ କମେଣ୍ଟ ଥ୍ରୁରେ ମତେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।